ଛକ ନାଗ ଗ୍ରାମ ଦେଉଳି ଜିଲ୍ଲା ମୟୂରଭଞ୍ଜ ମୁଁ ଆଜି ଆସିଛି ଦେଉଳି ଗ୍ରାମକୁ ଦେଉଳି ଗ୍ରାମରେ ଏକ ଅଗ୍ରଣୀ ଚାଷୀ କିପରି ଭାବରେ ଲେଉଟେ ଶାଗ ବୁଣୁଛନ୍ତି ତାଙ୍କଠାରୁ କିଛି ବୁଝି ନେବା ନମସ୍କାର ମଉସା ନମସ୍କାର ଆପଣଟା କ'ଣ କରୁଛନ୍ତି ମୁଁ ଏଇ ଲେଉଟିଆ ଶାଗ ବୁଣିବା ପାଇଁ ଏ ମାଟି ସବୁ ଗୁଣ୍ଡ କରୁଛି ଲେଉଟିଆ ଶାଗ ପାଇଁ ଟିକେ ମାଟି ଭଲ ଗୁଣ୍ଡ ନହେଲେ ଗଛ ଗୁଡ଼ାକ ବାହାରି ପାରିବନି ଚେର ବହୁତ ଘୋଡ଼ା ଅଛି ନା ତ ଆପଣ ବି ପଚାରିଥିଲେ ଭଲ ହେଇଥାନ୍ତା ମୋର ନାଁ ତାନମୁଦୁ ନାୟକ ମୋର ଘର ଇ ଦେଉଳି ମୋର ପୋଷ୍ଟ ଅଫିସ ମୋର ବାରିଆ ଆମର ବ୍ଲକଟା ହେଲା ସୁକୁଡ଼ି ଆଉ ଆମର ପଞ୍ଚାୟତଟା ହେଲା ହରଦିଆ ଆମର ପାଖ ଆପଣଙ୍କ ପରିବା ବିଷୟରେ କିଛି କୁହନ୍ତୁ ପରିବା ବିଷୟରେ ଆଉ ମୁଁ କ'ଣ କହିବି ଆଜ୍ଞା ମୋର ତ ଦୁଇ ଖଣ୍ଡ ତିନି ଖଣ୍ଡ ଛୁଆ ମୁଁ ସେ ପିଲାମାନେ ସବୁ ସ୍କୁଲରେ ପାଠ ପଢ଼ୁଛନ୍ତି ବାହାରେ ଆଉ ମୋର ମୁଁ ଏମିତି ଆମେ ସ୍ୱାମୀ ସ୍ତ୍ରୀ ବଗିଚା ପାଇଁ ଟିକେ କାମରେ ଲାଗି ପଡ଼ିଥାଉ ଶାଗ ସମୟରେ ଶାଗ ବର୍ତ୍ତମାନ ବୁଣୁଛୁ ଆପଣ ଶାଗ ଛାଡ଼ିକି ଆଉ ସବୁ କ'ଣ ଚାଷ କରନ୍ତି ଶାଗ କହି ତ ବର୍ତ୍ତମାନ ସିଜିନଟା ଶାଗ ବୁଣିବାରଟା ଆଉ ଅନ୍ୟାନ୍ୟ ଚାଷ ସିଜିନ ନେଇକରି କରୁ ବର୍ଷା ଦିନେ ଆମେ କଞ୍ଚା ଲଙ୍କା କରିଥାଉ ଆଉ ତା ପୂର୍ବରୁ ଯେଉଁ ଥଣ୍ଡା ଦିନ ପାଇଁ ବିଲାତି ଫିଲାତି କରିଥିଲୁ ଗହମ ବୁଣିଥିଲୁ ସୋରିଷ ବୁଣିଥିଲୁ ଆଉ ବର୍ତ୍ତମାନ ସେଗୁଡ଼ାକ ଅମଳ ହେଇଯାଇଛି ଗହମ ହେଇନି ଆଉ ଅଳ୍ପ ଦିନ ଭିତରେ କାଟିବା କିନ୍ତୁ ଏଇ ବର୍ତ୍ତମାନ ମୁଁ ଶାଗ ବୁଣୁଛି ତାହେଲେ ଆପଣ ସିଜିନ୍ ନେଇକି ଚାଷ କରୁଛନ୍ତି ଠିକ୍ ଅଛି ଆପଣ ତ କହିଲେ କି ଆଜି ଲେଉଟା ବହି ବୋଲିକି ତ ଆପଣ ସବୁ କ'ଣ ସବୁ ଜିନିଷ ଆଣିଛନ୍ତି ସାର ଆଣିଛି ଡିଏପି ପଟାସ୍ ଆଉ ଗୋବର ଖତ ଆଣିଛି ମୁଞ୍ଜି ଆଣିଛି ଅକୁରାଡ଼ି ଆଣିଛି ତ ଆପଣ କେମିତି କରିବେ ଟିକେ ଦେଖନ୍ତୁ ମୁଁ ଏସବୁକୁ ସବୁ ଧାଡ଼ିରେ ବୁଣିବି ଧାଡ଼ି କରି ସବୁ ସାର ମିଶାଇକି ପକାଇ ଦେଉଛି ଆଉ ଗୋବର ଆଣିଛି ଆଗେ ମୁଁ ମୁରୁଜି ଖତ ସାର ପକାଇ ସାରିଲା ପରେ ତାପରେ ମୁଞ୍ଜି ପକାଇବି ତାପରେ ମାଟିକୁ ସମତଳ କରିଦେବି ଆଉ ଆପଣ ଯେଉଁ ଏଇ ଲାଇନ୍ରେ ବୁଣୁଛନ୍ତି ଏଇ ଲାଇନ୍ରେ ଯେଉଁ ଦୂରତା କେତେ ଅଛି 3.5-4 ଇଞ୍ଚ ଅଛି ଆଉ ଆପଣ ଯେଉଁ ଲାଇନ୍ରେ ବୁଣିଲେ ପୁଣି 3.5-4 ଇଞ୍ଚ ରଖିଲେ ତ ଏହା ରଖିଲା ଦ୍ୱାରା ଆପଣ ଲାଭ କ'ଣ ହେଉଛି ଲାଭ କହିଲେ ଧାଡ଼ିଟାରେ ବୁଣିଲେ ସୁବିଧା ହେଉଛି ଆମର ବିଶେଷ କରି କଡ଼ାକୁଶା ଆମେ ଲେଉଟିଆ ସାହୁକୁ କଡ଼ାକୁଶା କରିବାର ହୁଏ ତ ଆଉ ପୁଷଳା ଭଳିଆ ଆମେ ତ ଏଗୁଡ଼ାକୁ କଡ଼ାକୁଶା କରିପାରିବା ନାହିଁ ସେ ତ ଉଠେଇକିରି ତାକୁ କାଟିବା ଯେତେବେଳେ ଲାଇନ୍ରେ ବୁଣିଥିଲେ ପୁଷେଇବା ପାଇଁ ଆଉ ଭଲ ହୁଏ ଆଉ ତାର ଦୂରତା ତାର ଠିକ୍ ରହୁଛି ବୋଲି ଶାଗ ଟିକେ ଭଲ ହୁଏ ଏଠି ଭଲ ବଢ଼େ ଏବଂ ଟିକେ ହୃଷ୍ଟପୃଷ୍ଟ ହୋଇକିରି ତାର ହାୱା ଫାୱା ଠିକ୍ ହୁଏ ଆଉ ଆଉ ବୁଣିଦେଲା ମାନେ ଆମର କ'ଣ ହେଇକିନା ସେଗୁଡ଼ାକ ପେତା ପେତା ହେଇ ପଡ଼ିଯାଉଛି ସେଠି ଆଉ କିଛି ହେଇପାରେ ନାହିଁ କିଏ କଡ଼ାକଟା କରିବା ପାଇଁ ସୁବିଧା ସେଗୁଡ଼ା ତ କାଟି କାଟି ବିକ୍ରି କରିବେ ନା ଆଜ୍ଞା ସପ୍ତାହକୁ ଥରେ କାଟିବେ ସପ୍ତାହରେ ଥରେ ହେଲା ପରେ ଆଉ କେତେ ବର୍ଷ ହଁ ଲେଉଟିଆ ଶାଗ ମୋର ପ୍ରାୟ 10 ବର୍ଷ ହେଇଗଲା ମାନେ ଆପଣଙ୍କ ଲେଉଟିଆ ଶାଗ ଭିତରେ ବହୁତ କିଛି ଜ୍ଞାନ ଅଛି ଆଜ୍ଞା ଆପଣଙ୍କର ଲେଉଟିଆ ଆଉ ପୁଇ କରିଥାଏ ବିଶେଷ କରି ଏ ବର୍ଷ ପୁଇ ଚାରା ଟିକେ କମିଗଲା ଆପଣ ଏବେ ସାର ପକାଉଛନ୍ତି ହଁ ସାର ପକାଉଛନ୍ତି ସାର ପାଣି ଦେଇଛନ୍ତି ଆହୁରି ଏବେ ସାର ପକାଉଛନ୍ତି ସାର ଦେଇସାରିଲା ପରେ ଆପଣ କ'ଣ ଦେବେ ସାର ଦେଇସାରିଲା ପରେ ଖତଟା ପକାଇବି ଖତ ପାଣି କେମିତି ପକାଇବେ
ଯେହେତୁ ସେମିତି ହିସାବ ନାହିଁ ତ ମୁଁ ଯେତିକି ଲାଇନ୍ଟା କରିଛି ଲାଇନ୍ ଗୁଡ଼ାକ ସେମିତି ଲାଇନ୍ ଉପରେ ମୁଁ ମଞ୍ଜିକୁ ପୁତିବା ପର୍ଯ୍ୟନ୍ତ ଖତ ଦେଉଛି ଆଉ ହଁ ଯେତିକି ଦରକାର ଆପଣ ଯେଉଁ ମନ୍ଦା କରିଛନ୍ତି ତ ମନ୍ଦା ତାର ମାନେ ଦୈର୍ଘ୍ୟ ପ୍ରସ୍ତ କେତେ ଅଛି କି ନା କେମିତି କରିଛନ୍ତି କେମିତି ହେବା ଦରକାର ମନ୍ଦାର ଯେଉଁ ଦୈର୍ଘ୍ୟ ପ୍ରସ୍ତ ତ ସେମିତି ଆମେ ମାପିକରି କରୁନୁ ଆମର ଦୈର୍ଘ୍ୟ ଆମକୁ ଦୁଇ ଆଡ଼ୁ ଯେମିତି ସବୁ ଖୁସେଇବା ପାଇଁ ସୁବିଧା ହେବ ପୋଷାଣ ପାଇଁ କି କାଟିବା ପାଇଁ ସୁବିଧା ହେବ ସେମିତି ହାତ ପାଉଥିବ ପଟୁ ସେମିତି ଏତେ ବଡ଼ ନାହିଁ କି ଏତେ ଛୋଟ ନାହିଁ ଆମେ ଦୁଇ ଅଢ଼େଇ ଫୁଟ ଲମ୍ବା କରିଦେଇଛୁ ଆଉ ସାତ ଦୁଇ ଫୁଟ ଭିତରେ ରଖିଛୁ ଛୋଟ ଛୋଟ ପଟାରୀ ସୁବିଧା ସମାନ ଭାବରେ ପାଣିଟା ନେବ ଆଉ ବଡ଼ ପଟାରୀ ହେଲେ ପାଣି ଠିକ୍ ମାଡ଼ିବନି ହଁ ସବୁ ଛୋଟ ପଟାରୀ କରୁଛୁ ବର୍ତ୍ତମାନ ସବୁ ସେଇ ଲାଇନ୍ ଉପରେ ମୁଁ ମଞ୍ଜି ବୁଣିବି ରଖିଥିଲେ ନା ଏଗୁଡ଼ା ଆମର ସବୁ ଚାଷ ମଞ୍ଜି ଆମେ ଲେଉଟିଆ ଶାଗ ମଞ୍ଜି କେବେ କିଣୁନୁ କେବଳ କୁଶଳା ଶାଗ ହେଲେ କିଣୁ ଏଗୁଡ଼ାକ ଆମର ଚାଷ ମଞ୍ଜି ବହୁତ ଦିନରୁ ରହିଛି ଏଇ ମଞ୍ଜି ଚାଲିଛି ବୁଣା ଆମେ କୌଣସି ବିସର୍ଜନ ମଧ୍ୟ କରିନାହୁଁ କିନ୍ତୁ ହେଉଛି ଶାଗ ଭଲ ଆମଦାନୀ ହେଉଛି ଜଣାପଡ଼ୁନି କିନ୍ତୁ ଆମେ ଠିକ୍ ଯେମିତି ତାର ଦୂରତା ରହିବ ପତଳା ଭାବରେ ରହୁଛି ଆଉ ଯଦି ପେନ୍ଥା ହେଇକରି ରହିଲେ ତ ଗଛର କିଛି ଭ୍ୟାଲ୍ୟୁ ରହିବନି ଏଣୁ ଏଗୁଡ଼ାକୁ ଆମେ ଠିକ୍ ଯେତିକି ବାହାରିବ ସେଇ ପରିମାଣରେ ପକାଉଛୁ ଏଗୁଡ଼ାକ ଆଉ ଛୋଟ ମଞ୍ଜି ତ ଏଗୁଡ଼ାକ କର୍ଣ୍ଣା କରି ହୁଏ ନାହିଁ ସାରିଦେଲି ମାଟିକୁ ମୁଁ ବର୍ତ୍ତମାନ ସମାନ କରିଦେବି ଯେମିତି ମଞ୍ଜିଟା ବେଶୀ ପୁଟି ହେଉନି କି ବେଶୀ ବର୍ତ୍ତମାନ ମୁଁ ପାଣି ଦେବି ପାଣି ଦିଆ ହେଉଛି ଆଉ ଏମିତି ଲାଇନ୍ରେ ବୁଣିବା ଦ୍ୱାରା ଆମର ମଞ୍ଜି କମ୍ ଖାଉଛି ସାର ଖତ ମଧ୍ୟ ଠିକ୍ ପରିମାଣରେ ପଡ଼ୁଛି ଆଉ ଅନ୍ୟ ଚାଷୀ ଭାଇମାନେ ଆମ ଗାଁରେ ତ ଢେର ଚାଷୀ ଭାଇ କୁଶଳା ଶାଗ ବୁଣୁଛନ୍ତି କିନ୍ତୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଲାଇନ୍ରେ ବୁଣନ୍ତୁ ସବୁ ଚାଷ ଉପରେ ଲାଇନ୍ ଆମେ ତ ଗହମ ବି ଲାଇନ୍ରେ କରିଥିଲୁ ସୋରିଷଟା କିନ୍ତୁ ବୁଣି ଦିଆ ହେଇଥିଲା ସେ ଠିକ୍ ହେଲା ନାହିଁ ଆଉ ସେମିତି ଭୁଲ କରିବା ନାହିଁ ବର୍ତ୍ତମାନ ସବୁ ଚାଷକୁ ଆମେ ଲାଇନ୍ରେ ନି କରିବା ଲାଇନ୍ରେ କରିବା ଦ୍ୱାରା ଆମର ଖତଟା ବି ଠିକ୍ ଗଛ ମୂଳରେ ପଡ଼ୁଛି ଏବଂ ସାର ବି ବୁଣିଦେବା ମାନେ ଏପଟ ସେପଟ ହେଇଯାଉଛି ଆଉ ସମସ୍ତେ ଯେମିତି କରନ୍ତୁ ଆଉ ଆପଣମାନେ ବି ଟିକେ ସହଯୋଗ କରୁଥିବେ ଆଉ କହିବା ସମସ୍ତେ ମିଶି ଯେ ଲାଇନ୍ରେ ସବୁ ବୁଣାଯାଉ ମଉସା ଆପଣ ଆମକୁ କେମିତି ବୁଣାଯାଏ କେମିତି ଲାଇନ୍କୁ ବୁଣାଯାଏ କେତେ ପରିମାଣରେ ଶାଗ ମଞ୍ଜି ପକାଯାଏ ସେ ଭିତରେ କହିଲେ ସାର ଗୋବର କେମିତି ଦିଆଯାଏ ତାହା ମୋତେ ଜାଣିଲି ମୁଁ ଭାବୁଛି ଏଇ ପ୍ରଣାଳୀ ଅନ୍ୟ ଚାଷୀ ମଧ୍ୟ ଯାଇକି
ସେମାନଙ୍କୁ ଶିଖାଇବି ସେମାନେ କେମିତି ଏଭଳିଆ ଚାଷ କରିକି ଲାଭବାନ ହେବେ। ତେଣୁ ଆପଣଙ୍କୁ ବିଶେଷ ଧନ୍ୟବାଦ, ନମସ୍କାର, ଜୁହାର।